ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSSC ଭୁବନେଶ୍ୱର ଫିଜିକାଲ ଏଜୁକେସନ୍ ଟିଚର ନିଯୁକ୍ତି 2025 ଦରମା 23,600 ଟଙ୍କା ପ୍ରତି ମାସରେ। ଚାଲନ୍ତୁ ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ସ୍କ୍ରିନ୍ରେ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 29/12/2024ରୁ ଆରମ୍ଭ କରିକି 22 ଜାନୁଆରୀ 2025 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ 22 ଜାନୁଆରୀ 2025 ପୂର୍ବରୁ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଟୋଟାଲ୍ 105ଟି ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍ ଅନଲାଇନ୍ ଫର୍ ଫିଲିଂ ଅପ୍ 105 ଡିଷ୍ଟ୍ରିକ୍ଟ ଗ୍ରେଡ୍ ପୋଷ୍ଟ ଅଫ୍ ଫିଜିକାଲ ଏଜୁକେସନ୍ ଟିଚର ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଣ୍ଡର SC/ST ଡେଭଲପମେଣ୍ଟ। ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ www.ossssc.gov.in କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହି ଜବ୍ ଯଦି ଆପଣ ପାଉଛନ୍ତି ତେବେ ପ୍ରତି ମାସରେ 23,600 ଟଙ୍କା ଦରମା ପାଇବେ। ଫିଜିକାଲ ଏଜୁକେସନ୍ ଟିଚର PET ପୋଷ୍ଟର ଦରମା ହେଲା 23,600 ଟଙ୍କା। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ବୟସ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣଙ୍କ ବୟସ ଯଦି 38 ବର୍ଷ ମଧ୍ୟରେ ତେବେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ +2 or its equivalent examination from a recognized institution. The candidate must have passed Odisha Secondary School Teacher Eligibility Test. ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ୍ ଅଛି ତେବେ ଆପଣ ଏହି ଜବ୍କୁ ଡେଫିନେଟଲି ଆପ୍ଲାଏ କରନ୍ତୁ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।